ଦି ଜଣ ଅନ୍ନୋନ୍ ଲୋକ ଆସିଥିଲେ, ମୁଁ ଯେତେବେଳେ ଗାଡ଼ିରୁ ଓହ୍ଲେଇଲି ସେମାନେ ଥ୍ରେଟନିଂ ଦେଲେ କି ପୁଣି ଥରେ ଫଲ୍ସ କେସ୍ରେ ଟ୍ରାକ୍ କରିବେ, ଲାଇଫକୁ ଥ୍ରେଟନିଂ, ଫ୍ୟାମିଲିର ଲାଇଫକୁ ଥ୍ରେଟନିଂ। ଅର୍ଚ୍ଚନାଙ୍କ ଜୀବନ ପ୍ରତି ବିପଦ। ଲ କଲେଜ ବାହାରେ ଖୋଲାଖୋଲି ଅର୍ଚ୍ଚନାଙ୍କୁ ଧମକ, ଅର୍ଚ୍ଚନାଙ୍କ ଘର ବାହାରେ ବି ପଇଁତରା ମାରୁଛନ୍ତି ଅଜଣା ବ୍ୟକ୍ତି। ପ୍ରମାଣ ନଷ୍ଟ ପାଇଁ ଯୋଜନା କରୁଛନ୍ତି କି ଫାଶରେ ପଡ଼ିଥିବା ନେତା ଓ ବଡ଼ବଡ଼ିଆ? ଜେଲ୍ରୁ ବାହାରିବା ପରେ ପୁଣି ଚର୍ଚ୍ଚାରେ ବ୍ଲାକ୍ମେଲ୍ କୁଇନ୍ ଅର୍ଚ୍ଚନା ନାଗ। ସେଦିନ ସମୟ ଆସିଲେ ମୁଖା ଖୋଲିବି କହିଥିଲେ, ଆଉ ଆଜି ଜୀବନ ପ୍ରତି ବିପଦ ଥିବା କହି ପୁଣି ହଟଚମଟ ସୃଷ୍ଟି କଲେ। ଆଇନ ପରୀକ୍ଷା ଦେଇ ବାହାରିବା ପରେ ନିଜ ଜୀବନ ସୁରକ୍ଷିତ ନଥିବା କହିଛନ୍ତି ଅର୍ଚ୍ଚନା ନାଗ। କିଛି ଲୋକ ଘର ବାହାରେ ଜଗୁଥିବା ସହ କଲେଜ ବାହାରେ ଧମକ ଦିଆଯାଉଥିବା କହିଛନ୍ତି ଅର୍ଚ୍ଚନା। ଏଭଳି ଘଟଣା ଆଉ ଥରେ ଘଟିଲେ ପୋଲିସ ଓ କୋର୍ଟକୁ ଏନେଇ ଅବଗତ କରିବେ ବୋଲି ସେ କହିଛନ୍ତି। ତେବେ ଅନେକ ପ୍ରମାଣ ତାଙ୍କ ପାଖରେ ଅଛି, ଯାହା ଖୁବ୍ ଶୀଘ୍ର କୋର୍ଟରେ ଦାଖଲ କରିବେ ବୋଲି ଦଭୋକ୍ତି ଦେଖାଇଛନ୍ତି ଅର୍ଚ୍ଚନା। ମୋ ପାଖରେ ସବୁ କଥାର ଯଥେଷ୍ଟ ଏଭିଡେନ୍ସ ଅଛି, ମୁଁ ସେଇଟା ସମୟ ଆସିବ ବହୁତ ଶୀଘ୍ର ମୁଁ କୋର୍ଟକୁ ଆଗରେ ଦାଖଲ କରିବି। ମାଇଣ୍ଡ ବି ସେଇଟା ହେଇଥାଇ ପାରେ କ'ଣ ପାଇଁ। ପ୍ରଥମେ ହନି ଟ୍ରାପ୍ ଓ ପରେ ଟଙ୍କା ପାଇଁ ବ୍ଲାକ୍ମେଲ୍ କରିବା ଅଭିଯୋଗରେ ଅର୍ଚ୍ଚନାଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଅର୍ଚ୍ଚନା ଗିରଫ ପରେ ଅନେକ ନେତା ଓ ବ୍ୟବସାୟୀଙ୍କ ଫଟୋ ସାମ୍ନାକୁ ଆସିଲା, ଏପରିକି ଶାସକ ଦଳର ନେତା ମନ୍ତ୍ରୀ ନାଗ ଫାଶରେ ପଡ଼ି ଟଙ୍କା ଦେଇଥିବା ମଧ୍ୟ ଚର୍ଚ୍ଚା ହେଲା। ହେଲେ ମାମଲାକୁ ଘଣ୍ଟ ଘୋଡ଼ାଇଥିଲା କମିଶନରେଟ୍ ପୋଲିସ। ଏପରିକି ଅର୍ଚ୍ଚନାଙ୍କଠାରୁ ଜବତ ହୋଇଥିବା ମୋବାଇଲ, ଲ୍ୟାପ୍ଟପ୍, ପେନ୍ଡ୍ରାଇଭ୍ ଓ ସିସିଟିଭି ହାର୍ଡଡିସ୍କରେ ବି କ'ଣ ତଥ୍ୟ ଥିଲା ସାମ୍ନାକୁ ଆଣିଲେନି ପୋଲିସ। ପରେ ମାମଲା ଇଡି ହାତକୁ ଯିବା ପରେ ବ୍ଲାକ୍ମେଲ୍ ଟଙ୍କାରେ ରାଜକୀୟ ଠାଣିର ଗୁମର ଖୋଲିଲା। ତେବେ ଇଡି ରିମାଣ୍ଡ ଆଣିବା ବେଳେ ମୁହଁ ଖୋଲିଲେ ଓଡ଼ିଶା ଦୋହଲି ଯିବ ବୋଲି କହିଥିଲେ ଅର୍ଚ୍ଚନା। ଯେତେବେଳେ ମୁଁ କହିବି ନା ସେତେବେଳେ ସାରା ରାଜ୍ୟ ପରିବର୍ତ୍ତନ ହେଇଯିବ ଆଜ୍ଞା। ଏବେ ଜାମିନ ପାଇଁ ଜେଲ୍ରୁ ଫେରିବା ପରେ କିଏ ଦେଉଛି ଅର୍ଚ୍ଚନାଙ୍କୁ ଧମକ? ଅର୍ଚ୍ଚନାଙ୍କ ପାଖରେ ଥିବା ପ୍ରମାଣ ନଷ୍ଟ କରିବାକୁ ହେଉଛି କି ଯୋଜନା? ଅର୍ଚ୍ଚନାଙ୍କୁ ସୁରକ୍ଷା ମିଳିବ ନା କୋର୍ଟରେ ଦାଖଲ ପୂର୍ବରୁ ପ୍ରମାଣ ନଷ୍ଟ କରି ଦିଆଯିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।